ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ The Mystery of God's YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଉ ପ୍ରଭୁ ମହାନ ଅଟନ୍ତି। ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି ତାଙ୍କର ବାକ୍ୟ ବିଷୟରେ ଆଲୋଚନା କରିବା ପାଇଁ, ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ। ସେଇଥିପାଇଁ ପ୍ରଭୁ ଧନ୍ୟବାଦ ପାଆନ୍ତୁ। ଆଜି ଆମମାନେ ଆଉ ଗୋଟିଏ ବିଷୟ ନେଇ ଚିନ୍ତା କରିବା, ଆଉ ସେଇ ବିଷୟ ହେଉଛି ସ୍ୱର୍ଗ ରାଜ୍ୟ। ଆଜି ମଧ୍ୟ ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ସେବିକା ଭାବରେ ଆଜି ମଧ୍ୟ ଆମମାନେ ସ୍ୱର୍ଗ ରାଜ୍ୟ ବିଷୟ କମ୍ ଜାଣିଥାଉ। ସ୍ୱର୍ଗ ରାଜ୍ୟ ଏବଂ ଈଶ୍ୱରଙ୍କ ରାଜ୍ୟ, ଏହି ବିଷୟ କମ୍ ଜାଣିଥାଉ। ଆମମାନେ ଜାଣିଥାଉ କ'ଣ? ସ୍ୱର୍ଗ ରାଜ୍ୟ ଅଲଗା ଏବଂ ଈଶ୍ୱରଙ୍କ ରାଜ୍ୟ ଅଲଗା। କିନ୍ତୁ ଆଜି ଏଇ ବାକ୍ୟରେ ଆମମାନେ ଦେଖିବା, ଏଇ ବାକ୍ୟରେ ଆମମାନେ କ୍ଲିୟର ହେଇଯିବା, ଏଇ ବାକ୍ୟରେ ଆମମାନେ ସ୍ପଷ୍ଟ ହେଇଯିବା ସ୍ୱର୍ଗ ରାଜ୍ୟ କ'ଣ ଅଟେ। ସ୍ୱର୍ଗ ରାଜ୍ୟ ବିଷୟ ଆମମାନେ ମାଥିଉ ପୁସ୍ତକରେ ଦେଖିଥାଉ। ମାଥିଉ 3 ପର୍ବ 2 ପଦରେ ଲେଖା ଅଛି, "ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।" ତାପରେ ଅନ୍ୟାନ୍ୟ ସୁସମାଚାରରେ ଆମେ ଦେଖିଥାଉ ଯେ ସେଇଠାରେ ଈଶ୍ୱରଙ୍କ ରାଜ୍ୟ ବୋଲି ଲେଖା ଅଛି। ତ ଏଇଠାରେ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ରାଜ୍ୟ ଏବଂ ସ୍ୱର୍ଗ ରାଜ୍ୟ ଏକା ଅଟେ। ଯେଉଁଥିରେ ଈଶ୍ୱରଙ୍କ ରାଜ୍ୟ ଚାଲେ, ତାହାକୁ ହିଁ ସ୍ୱର୍ଗ ରାଜ୍ୟ କହନ୍ତି। ସ୍ୱର୍ଗ ରାଜ୍ୟ ବିଷୟ ଜାଣିବା ପାଇଁ ହେଲେ ଆମମାନଙ୍କୁ ନିହାତି ଆତ୍ମାଙ୍କର ସହାୟତା ନେବାକୁ ପଡ଼ିବ। ଆଜି ଆମେ ଏଇ ପୃଥିବୀରେ ଦେଖିଥାଉ ଅନେକଙ୍କର ରାଜ୍ୟ। ଆଜି ଆମେ ଯଦି କହିବା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କର ରାଜ୍ୟ ଚାଲିଛି ବୋଲି ଆମେ ଅନେକ କହିଥାଉ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କର ରାଜ୍ୟ ଚାଲିଛି ବୋଲି ଆମେ କହିଥାଉ। କିନ୍ତୁ ଆମମାନେ ସେଇ ବିଷୟ ଯଦି ପାର୍ଥିବ ବିଷୟକୁ ଟିକେ ସାଇଡ୍ କରିକି ଯଦି ଆମେ ସ୍ୱର୍ଗ ରାଜ୍ୟ ବିଷୟ ଚିନ୍ତା କରିବା, ତେବେ ଆଉ ତାହା ଏକ ରୋଚକ ବିଷୟ ହେବ, ତାହା ଏକ ନିଗୂଢ଼ ବିଷୟ ହେବ। କ'ଣ କି ଆଉ ମାଥିଉ ପୁସ୍ତକରେ ଲେଖା ଅଛି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। 2000 ବର୍ଷ ପୂର୍ବେ ଡୁବକ ଯୋହନ ସେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କିନ୍ତୁ ଆଜି ମଧ୍ୟ ଆମେ ଡାଉଟ୍ କରୁଛୁ, ସ୍ୱର୍ଗ ରାଜ୍ୟ କାହିଁ? 2000 ବର୍ଷ ପୂର୍ବେ ଡୁବକ ଯୋହନ ସେ ପ୍ରଚାର କଲେ, କିନ୍ତୁ ଆଜି ମଧ୍ୟ ସେଇ ସ୍ୱର୍ଗ ରାଜ୍ୟ ଆସିନାହିଁ କି? ଏ ପ୍ରକାର ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଉଠେ। କିନ୍ତୁ ଆଉ ଏଇ ଭିଡ଼ିଓରେ ଆମେ କହିବା ପାଇଁ ଚାହୁଁ, ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଟେ। ସ୍ୱର୍ଗ ରାଜ୍ୟ ଏହା ଅଟେ ଯେଉଁଥିରେ ଈଶ୍ୱର ରାଜ୍ୟ କରନ୍ତି, ଯେଉଁଥିରେ ଈଶ୍ୱର ରାଜ୍ୟ କରନ୍ତି। ଆମମାନେ ସ୍ୱର୍ଗ ରାଜ୍ୟ ଏଇ ଶବ୍ଦକୁ ଯଦି ଆମମାନେ ଦେଖିବା, ତେବେ ଦାନିଏଲ ପୁସ୍ତକରୁ ଏଇ ଶବ୍ଦ ଆସିଛି ତାହା ଜଣାପଡ଼େ। ଆପଣମାନେ ପାଇପାରିବେ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବ 44 ପଦରେ ଲେଖା ଅଛି, "ପୁଣି ସେଇ ରାଜାଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ତାହା କଦାପି ବିନଷ୍ଟ ହେବ ନାହିଁ କିମ୍ବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ। ମାତ୍ର ତାହା ଏହି ସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ ଓ ନଷ୍ଟ କରିବା ପାଇଁ ଚିରସ୍ଥାୟୀ ହେବ।" ଏଠାରେ ଆମେ ସ୍ପଷ୍ଟ ପ୍ରମାଣିତ ହେଉଛୁ। ତ ଦାନିଏଲ 2 ପର୍ବ 44 ପଦରୁ ଆଉ ସେଇ ବାକ୍ୟାଂଶ ଉଦ୍ଧୃତ, ସେଇ ଶବ୍ଦ ଉଦ୍ଧୃତ ଅଟେ, ସ୍ୱର୍ଗ ରାଜ୍ୟ। ଆଉ ଏଠାରେ ଲେଖା ଅଛି ଯେ ଏକ ରାଜ୍ୟ ସ୍ଥାପନ କରିବେ। କିଏ? ସ୍ୱର୍ଗସ୍ଥ ପରମେଶ୍ୱର ଏକ ରାଜ୍ୟ ସ୍ଥାପନ କରିବେ, ତାହା କଦାପି ବିନଷ୍ଟ ହେବ ନାହିଁ କିମ୍ବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ। ସେଇ ସ୍ୱର୍ଗସ୍ଥ ପରମେଶ୍ୱର ଏକ ରାଜ୍ୟ ସ୍ଥାପନ କରିବେ। ଆଉ ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ରାଜ୍ୟ ଜଣାଯିବ ସ୍ୱର୍ଗ ରାଜ୍ୟ। ଏଇଠାରେ ଆଉ ମାଥିଉ କହୁଛନ୍ତି, 3 ପର୍ବ 2 ପଦରେ କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟ ଏବେ ପର୍ଯ୍ୟନ୍ତ ଆସିନି ମୋର ବନ୍ଧୁ। ଆମେ କ'ଣ ପ୍ରଶ୍ନ କରିପାରିବା, ସ୍ୱର୍ଗ ରାଜ୍ୟ ଆସିନି ଏବେ ପର୍ଯ୍ୟନ୍ତ, କ'ଣ ପାଇଁ ଆସିନି? ଆଉ 2000 ବର୍ଷ ପୂର୍ବେ ଡୁବକ ଯୋହନ ପ୍ରଚାର କରୁଛନ୍ତି, କିନ୍ତୁ ସ୍ୱର୍ଗ ରାଜ୍ୟ ଏବେ ପର୍ଯ୍ୟନ୍ତ ଆସିନି। ଏ ଭିଡ଼ିଓରେ ଏଇଥିରେ ମୁଁ କହିବା ପାଇଁ ଚାହେଁ ମୋର ବନ୍ଧୁ, କ'ଣ ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟ ଏଇ ପୃଥିବୀରେ ଉପସ୍ଥିତ ଅଟେ। ଏଇ ପୃଥିବୀରେ ଉପସ୍ଥିତ ଅଟେ, ଏଇ ପୃଥିବୀରେ ଆସିଲାଣି। କେଉଁଦିନ? ଯେଉଁଦିନ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁ ଭୋଗ କରି ମହାପରିତ୍ରାଣ ସାଧନ କଲେ ଏବଂ କହିଲେ, ସମାପ୍ତ ହେଲା। ଶୈତାନର ରାଜ୍ୟ ଭାଙ୍ଗିଗଲା, ସମସ୍ତ ବିଷୟ ସମାପ୍ତ ହେଲା। ଆଉ ସେଇ ସମୟଠୁ ଆମମାନେ ସ୍ୱର୍ଗ ରାଜ୍ୟ ଏଇଠାରେ ପାଇଅଛୁ। ସେଇ ସମୟଠୁ ସ୍ୱର୍ଗ ରାଜ୍ୟ ଏଇଠାରେ ଉପସ୍ଥିତ ହେଇଛି। ସ୍ୱର୍ଗ ରାଜ୍ୟ ଅର୍ଥ କ'ଣ? ପରମେଶ୍ୱରଙ୍କ ରାଜ୍ୟ ଅଟେ। ରାଜ୍ୟ କରିବା ଅର୍ଥ କ'ଣ? ନା, ସେଇ ବ୍ୟକ୍ତି ରାଜି ରାଜ୍ୟ କରୁଛନ୍ତି, ତାର ଅର୍ଥ କ'ଣ? ସେଇ ବ୍ୟକ୍ତି ଆଜି ଶାସନ କରୁଛନ୍ତି, ସେଇ ବ୍ୟକ୍ତି ରୁଲ୍ସ, ସେଇ ବ୍ୟକ୍ତିଙ୍କର ଆଇନ ଅନୁସାରେ ଏଇ ସମସ୍ତ ବିଷୟ ଚାଲିଛି। ତେଣୁ ତାକୁ ଆମେ କହିପାରିବା ନାହିଁ, ସେଇ ବ୍ୟକ୍ତିଙ୍କର ଶାସନ ଚାଲିଛି, ସେଇ ବ୍ୟକ୍ତିଙ୍କର ରାଜ୍ୟ ଚାଲିଛି। ଯେପରି ଆମେ ନରେନ୍ଦ୍ର ମୋଦିଙ୍କ ବିଷୟ ଆମେ କହିଥାଉ, ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କ ବିଷୟ ଆମେ କହିଥାଉ କ'ଣ? ମୋଦିଙ୍କ ଶାସନ ଚାଲିଛି, ମୋଦିଙ୍କର ରାଜ୍ୟ ଚାଲିଛି। ଆମମାନଙ୍କର ପରମେଶ୍ୱରଙ୍କ ରାଜ୍ୟ ଯେଉଁ ଦିନଠୁ ଚାଲିଲା, ସେଇ ଦିନଠୁ ଆମମାନଙ୍କର ସ୍ୱର୍ଗ ରାଜ୍ୟ, ଆମମାନଙ୍କର ଈଶ୍ୱରଙ୍କ ରାଜ୍ୟ ଏଇଠାରେ ସ୍ଥାପନ ହେଲା। ମୁଁ ଯେ ପ୍ରକାର କହୁଥିଲି କ'ଣ ସେଟା, ଯେତେବେଳେ ସେ ମୃତ୍ୟୁ ଭୋଗ କରି ମହାପରିତ୍ରାଣ କାର୍ଯ୍ୟ ସାଧନ କଲେ, ସେଇ ଦିନଠୁ ଏଇଠାରେ ସ୍ୱର୍ଗ ରାଜ୍ୟ ସ୍ଥାପନ ହେଲା। ପ୍ରଭୁ ଯୀଶୁ ବାପା ଏଇଠାରେ ସ୍ୱର୍ଗ ରାଜ୍ୟ ସ୍ଥାପନ କଲେ। ତେଣୁ ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି। ଆଉ ବାକ୍ୟ ଲେଖା ଅଛି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାହାର ଅର୍ଥ ଡୁବୋକ ଜନ ସେଇ ସମୟକୁ ନିର୍ଦ୍ଦିଷ୍ଟ କରି, ସେଇ ସମୟକୁ ପଏଣ୍ଟ ଆଉଟ୍ କରି ସେ କହୁଛନ୍ତି, ସ୍ୱର୍ଗ ରାଜ୍ୟ ଆସିବାକୁ ଯାଉଛି, ମନ ପରିବର୍ତ୍ତନ କର। ସେ ପଥ ପ୍ରସ୍ତୁତକାରୀ ଅଟନ୍ତି। ଆଉ ସେଇ ପଥ ପ୍ରସ୍ତୁତକାରୀ ସେ କହୁଛନ୍ତି, ସ୍ୱର୍ଗ ରାଜ୍ୟ ଆସୁଅଛି। ପ୍ରିୟ ବନ୍ଧୁ, ପ୍ରଭୁଙ୍କର ସେବକମାନେ ଯେତେବେଳେ ଉପାସନା କରନ୍ତି, ପ୍ରଭୁଙ୍କର ସେବିକାମାନେ ଉପାସନା କରନ୍ତି, ପ୍ରଭୁଙ୍କର ସାଧୁଜନମାନେ ଉପାସନା କରନ୍ତି, ସେଇଠାରେ କେବଳ ଗୋଟିଏ ବିଷୟ ଚାଲେ, ତାହା ହେଉଛି ଈଶ୍ୱରଙ୍କ ରାଜ୍ୟ। ଯେଉଁ ସ୍ୱର୍ଗସ୍ଥ ପରମେଶ୍ୱର ସ୍ୱର୍ଗରେ ରାଜ୍ୟ କରନ୍ତି, ଆଉ ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ରାଜ୍ୟ, ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଶାସନ ସେଇ ଜାଗାରେ ଚାଲେ, ତାହାଙ୍କର ସଦ୍ଭକ୍ତ ମାନଙ୍କ ମଧ୍ୟରେ ଚାଲେ। ତାହାଙ୍କର ସଦ୍ଭକ୍ତ ମାନଙ୍କ ମଧ୍ୟରେ ସେଇ ଶାସନ ଚାଲେ। ଆଉ ସେଇ ସମୟରେ ସେଇ ସ୍ଥାନରେ ଆମେ ଦେଖିଥାଉ ସ୍ୱର୍ଗ ରାଜ୍ୟର ଶାସନ, ଈଶ୍ୱରଙ୍କ ରାଜ୍ୟ। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଏବଂ ସ୍ୱର୍ଗ ରାଜ୍ୟ ସମାନ ଅଟେ। ତ ଈଶ୍ୱର ଯେଉଁଥିରେ ଶାସନ କରନ୍ତି, ଆଉ ସେଇ ରାଜ୍ୟକୁ ସ୍ୱର୍ଗ ରାଜ୍ୟ କହନ୍ତି। ଆମମାନଙ୍କର ପ୍ରିୟ ପ୍ରଭୁ, ଆମମାନଙ୍କର ପିତା ଈଶ୍ୱର, ସେ ଏଠାରେ ରାଜ୍ୟ କରନ୍ତି। ଆମମାନଙ୍କର ଈଶ୍ୱର ଏଠାରେ ରାଜ୍ୟ କରନ୍ତି। କେଉଁଥିରେ ରାଜ୍ୟ କରନ୍ତି? ଯେଉଁଥିରେ ସତ୍ୟରେ ଏବଂ ଆତ୍ମାରେ ତାହାଙ୍କର ଉପାସକମାନେ ଥାଆନ୍ତି, ସେଇଠାରେ ହିଁ ଈଶ୍ୱରଙ୍କ ରାଜ୍ୟ ସ୍ଥାପନ ହେଇଥାଏ। ଆଜି ଏଇ ପୃଥିବୀରେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ସ୍ଥାପନ ହେଇଛି, ସ୍ୱର୍ଗ ରାଜ୍ୟ ସ୍ଥାପନ ହେଇଛି, ଯେଉଁଥିରେ କି ଈଶ୍ୱରଙ୍କ ରାଜ୍ୟ ଚାଲେ। ଆଜି ମଣ୍ଡଳୀ ଗୁଡ଼ାକରେ ଈଶ୍ୱରଙ୍କର ପ୍ରଶଂସା ଚାଲେ। ଈଶ୍ୱର ଯାହା କହନ୍ତି, ମଣ୍ଡଳୀମାନଙ୍କରେ ତାହା ଚାଲେ। ଅବଶ୍ୟ କିଛି ମଣ୍ଡଳୀ ଅଛି, ଯେଉଁ ମଣ୍ଡଳୀରେ ମନୁଷ୍ୟମାନେ ନିଜର ଆଇନ ବନାନ୍ତି। କିନ୍ତୁ ଆଉ ଅନେକ ମଣ୍ଡଳୀ ଅଛି, ଯେଉଁଥିରେ କି ଈଶ୍ୱର ଆଇନ ବନାନ୍ତି। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ସେଇ ମଣ୍ଡଳୀରେ କାର୍ଯ୍ୟ ଚାଲେ। ଆଉ ସେଇ ସ୍ଥାନମାନଙ୍କରେ ଈଶ୍ୱରଙ୍କ ରାଜ୍ୟ ଚାଲେ, ସ୍ୱର୍ଗ ରାଜ୍ୟ ଚାଲେ। ଆଜି କି ଦୁଃଖର ବିଷୟ, ଅନେକ ଲୋକମାନେ ସ୍ୱର୍ଗ ରାଜ୍ୟକୁ ଆଜି ବି ଅପେକ୍ଷା କରୁଛନ୍ତି, ଈଶ୍ୱରଙ୍କ ରାଜ୍ୟକୁ ଆଜି ବି ଅପେକ୍ଷା କରୁଛନ୍ତି। ମୋର ବନ୍ଧୁଗଣ, ଈଶ୍ୱରଙ୍କ ରାଜ୍ୟ ଆସିଯାଇଛି। ଆମେ ଈଶ୍ୱରଙ୍କର ପ୍ରଶଂସା କରୁ। ଆଜି ଆମେ ଈଶ୍ୱରଙ୍କର ଆତ୍ମାଙ୍କର, ପବିତ୍ର ଆତ୍ମାଙ୍କର ଶାସନ ଅନୁସାରେ ଆମମାନେ ଶାସିତ ହେଉ, ତ ଈଶ୍ୱରଙ୍କ ରାଜ୍ୟ ସ୍ଥାପନ ହେଇଗଲାଣି, ସ୍ୱର୍ଗ ରାଜ୍ୟ ସ୍ଥାପନ ହେଇଗଲାଣି। ଆଉ ଆମେ ଅପେକ୍ଷା କରିବାନି। ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି। ଯଦି ଯେ ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି, ତେବେ ଈଶ୍ୱରଙ୍କର ଶାସନ ଆମମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ହେବା ଆବଶ୍ୟକ। ଆମେ କହୁଥାଉ ଯେ ସ୍ୱର୍ଗ ରାଜ୍ୟ ଆସିଗଲା। ଯଦି ଆମେ କହୁ ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି, ଆଉ ଯଦି ଆମେ ଶୈତାନର ରାଜ୍ୟ ସଦୃଶ ନିଜ ନିଜ ଜୀବନକୁ କରିଥାଉ, ଆମେ ମିଥ୍ୟା କହିଥାଉ, ଆମେ ବ୍ୟଭିଚାର କରିଥାଉ, ଆମେ ପ୍ରତିମା ପୂଜା କରିଥାଉ, ଆମେ ଦୋଷ କରିଥାଉ, ଏହି ସମସ୍ତ ବିଷୟ କରିଥାଉ, ତେବେ ଈଶ୍ୱରଙ୍କ ରାଜ୍ୟ କ'ଣ ସେଇଟା ପ୍ରତିଷ୍ଠା ହେଇପାରିବ ନାହିଁ। ପ୍ରତିଷ୍ଠା କେତେବେଳେ ହେବ? ଯେତେବେଳେ ଆମେ ଈଶ୍ୱରଙ୍କର ଆଇନ ଅନୁସାରେ ଆମେ ଚାଲିବା। ଈଶ୍ୱର କ'ଣ ଚାହାନ୍ତି? ଆମେ ତାହାଙ୍କର ଯୋଗ୍ୟ ପୁତ୍ର କନ୍ୟା ହେବା। ଆଉ ସେ ଚାହାନ୍ତି, ସେ ଆମମାନଙ୍କର ପ୍ରିୟ ପ୍ରଭୁ, ଆଉ ସେ ଆମମାନଙ୍କର ସମସ୍ତ ବିଷୟ ତାହାଙ୍କ ପରି ହଉ, ଆମମାନଙ୍କର ସମସ୍ତ ଆଚରଣ ତାହାଙ୍କ ପରି ହଉ, ତାହା ସେ ଚାହାନ୍ତି। ପ୍ରଭୁ ଯୀଶୁ ବାପା ଆମମାନଙ୍କୁ ଅନେକ ବିଷୟ ତାହାଙ୍କର ମୌଳିକ ଶିକ୍ଷାରେ କହିଗଲେ, ତାହାଙ୍କର ସେ ପାର୍ବତ୍ୟ ଉପଦେଶରେ କହିଗଲେ, ତାହାଙ୍କର ସମସ୍ତ ଶିକ୍ଷାରେ ଆମମାନଙ୍କୁ କି ପ୍ରକାର ଚାଲିବା ଆବଶ୍ୟକ, ସେ ସମସ୍ତ ବିଷୟ କହିଗଲେ। ସେଇ ସମସ୍ତ ବିଷୟ ନେଇ ଆମମାନେ ଯଦି ଚାଲିବା, ତେବେ ପ୍ରଭୁ ଆମମାନଙ୍କର ମଧ୍ୟରେ ରାଜ୍ୟ କରିବେ। ଆଉ ସ୍ୱର୍ଗ ରାଜ୍ୟର ପ୍ରକୃତ ଅର୍ଥ ଆମମାନେ ବୁଝିପାରିବା। ଏହି ସ୍ୱର୍ଗ ରାଜ୍ୟ ବୁଝିବା ଅତି କଷ୍ଟ ଅଟେ। ସ୍ୱର୍ଗ ରାଜ୍ୟ ଯଦି ଜଣେ ମନୁଷ୍ୟ ପାଖରେ, ଆଉ ବି ବାକ୍ୟ ଲେଖା ଅଛି, ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି। ତେବେ ମନୁଷ୍ୟ ମଧ୍ୟରେ ଯଦି ସ୍ୱର୍ଗ ରାଜ୍ୟ ଅଛି, ଆମମାନେ ସେଇ ବିଷୟ ଚିନ୍ତା କରିବାକୁ ପଡ଼ିବ। ଆମମାନଙ୍କ ମଧ୍ୟରେ ସ୍ୱର୍ଗ ରାଜ୍ୟ ଅଛି, ତେବେ ଈଶ୍ୱରଙ୍କର ଶାସନକୁ ଆମମାନଙ୍କ ମଧ୍ୟରେ ରଖିବାକୁ ପଡ଼ିବ। ତାହାଙ୍କର ଶାସନ ଅନୁସାରେ, ତାହାଙ୍କର ଆଇନ ଅନୁସାରେ ଆମମାନେ ଚାଲିବାକୁ ପଡ଼ିବ। ପ୍ରକୃତରେ ମୋର ବନ୍ଧୁ, ସତରେ ଆମମାନେ ଈଶ୍ୱରଙ୍କ ଆଇନ ଅନୁସାରେ ଚାଲୁ କି? ଆମମାନେ ଈଶ୍ୱରଙ୍କ ରାଜ୍ୟର ସଂଶ୍ଳିଷ୍ଟ ଅଛୁ କି? ଆଜି ଆମେ ସ୍ୱର୍ଗ ରାଜ୍ୟରେ ଆମେ ସଂଶ୍ଳିଷ୍ଟ ଅଛୁ କି? ସ୍ୱର୍ଗ ରାଜ୍ୟ ପରିସରରେ ଆମେ ଅଛୁ କି ନା ଆମେ ଆଉ ଅଲଗା ରାଜ୍ୟର ପରିସରରେ ଅଛୁ? ଆମମାନେ ଯଦି ପ୍ରଭୁଙ୍କର ସେବକ, ଆଜି ଯଦି ଆମେ ପ୍ରଭୁଙ୍କ ନାମରେ ଆମେ ନାମିତ, ଆମେ ଯଦି ନିଜକୁ କହୁଛୁ ପ୍ରଭୁଙ୍କର ପୁତ୍ର କନ୍ୟା, ତେବେ ଆସୁ ଆମେ ସେଇ ସ୍ୱର୍ଗ ରାଜ୍ୟକୁ, ସେଇ ଈଶ୍ୱରଙ୍କ ରାଜ୍ୟକୁ ଆମମାନଙ୍କ ମଧ୍ୟରେ ସ୍ଥାନ ଦେବା। ସେଇ ଈଶ୍ୱର ଆମମାନଙ୍କୁ ଶାସନ କରନ୍ତୁ ବୋଲି ଆମମାନେ ସେଇ ଶାସନକୁ ଗ୍ରହଣ କରିବା, ସେଇ ଶାସନକୁ ସ୍ୱାଗତ କରିବା, ଈଶ୍ୱରଙ୍କର ଶାସନକୁ ସ୍ୱାଗତ କରିବା। ତେବେ ଆମମାନଙ୍କୁ ସେ ଶାସନ କରିବେ, ଆମମାନଙ୍କ ମଧ୍ୟରେ ତାହାଙ୍କ ରାଜ୍ୟ ଆସିବ। ବାକ୍ୟ ଲେଖା ଅଛି, ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ ଲେଖା ଅଛି, "ଦେଖ, ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି। ଯଦି କେହି ମୋ ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ମୁଁ ପ୍ରବେଶ କରି ତାହା ନିକଟକୁ ଯିବି, ପୁଣି ତାହା ସହିତ ଭୋଜନ କରିବି ଓ ସେ ମୋ ସହିତ ଭୋଜନ କରିବ।" ଖ୍ରୀଷ୍ଟର ପ୍ରିୟ ବନ୍ଧୁଗଣ, ଆମମାନେ ଦ୍ୱାର ଖୋଲିଦେବା। ଆମମାନେ ଦ୍ୱାର ଖୋଲିଦେବା, ଆମଙ୍କର ହୃଦୟକୁ ଖୋଲିଦେବା ଏବଂ ତାହାଙ୍କର ଶାସନକୁ ଆମମାନେ ସ୍ୱାଗତ କରିବା। ତାହାଙ୍କର ଶାସନକୁ ଆମମାନେ ସ୍ୱାଗତ କରି ତାହାଙ୍କର ଯେତେ ସବୁ ଶାସନ ଆମମାନେ ମାନି ଚଳିବା, ତେବେ ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ସ୍ଥାପନ ହେବ। ବାକ୍ୟରୁ ଯେଉଁ ଲେଖା ଅଛି, ତୁମମାନଙ୍କ ମଧ୍ୟରେ ସ୍ୱର୍ଗ ରାଜ୍ୟ, ତାହା ଆମମାନଙ୍କ ମଧ୍ୟରେ ସ୍ଥାପନ ହେଇପାରିବ। ଆଉ ଯଦିଚ ଆମମାନେ ଆଜି ମଧ୍ୟ ସେଇ ଶୈତାନର କାର୍ଯ୍ୟ କରୁଥିବା, ଆଜି ମଧ୍ୟ ଆମମାନେ ଶୈତାନର ସମସ୍ତ ଫଳ ଆମମାନଙ୍କ ମଧ୍ୟରେ ରହିଥିବ, ତେବେ କିଛି ଲାଭ ନାହିଁ, କୌଣସି ଫାଇଦା ନାହିଁ। ଆସୁ ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ପିଲା ଭାବରେ, ପ୍ରଭୁଙ୍କ ପୁତ୍ର କନ୍ୟା ଭାବରେ ଯଦି ଆମମାନେ ନାମିତ ଅଛୁ, ଈଶ୍ୱରଙ୍କ ରାଜ୍ୟକୁ ଆମମାନେ ଅନ୍ୱେଷଣ କରୁଅଛୁ, ଈଶ୍ୱରଙ୍କ ରାଜ୍ୟକୁ ସ୍ଥାନ ଦେଉଛୁ ଆମମାନଙ୍କ ହୃଦୟରେ, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କର ସହଭାଗିତାରେ, ତେବେ ଆସୁ ଆମମାନେ ଏଇ ସମସ୍ତ ବିଷୟ ଆମମାନେ ଦୂର କରିବା। ଯେମିତି ଆମମାନେ ଦେଖୁ, ଶୈତାନର ସମସ୍ତ ଫଳ ବିଷୟ ଦେଖୁ, ଶରୀରର କାର୍ଯ୍ୟ ଗୁଡ଼ାକ ଦେଖୁ, ବ୍ୟଭିଚାର, ମିଥ୍ୟା, କାମୁକତା, ପ୍ରତିମା ପୂଜା, ନରହତ୍ୟା, କୋପ, ଶତ୍ରୁତା, ବିବାଦ, ଏ ପ୍ରକାର ଇତ୍ୟାଦି ଇତ୍ୟାଦି ଅନେକ ଶୈତାନର କାର୍ଯ୍ୟ ରହିଛି। ଏହି ସମସ୍ତକୁ ଆମେ ଯଦି ଦୂର କରିବା, ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମଙ୍କର ହୃଦୟରେ ସେ ପ୍ରବେଶ କରିବେ, ଭିତରକୁ ପ୍ରବେଶ କରିବେ, ତାହାଙ୍କ ସହିତ ଆମେ ଭୋଜନ କରିବା। ଖ୍ରୀଷ୍ଟର ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ରାଜ୍ୟ ଏବଂ ଈଶ୍ୱରଙ୍କ ରାଜ୍ୟ ସମାନ ଅଟେ। ସ୍ୱର୍ଗ ରାଜ୍ୟ ବିଷୟ ନିହାତି ଆମେ ଜାଣିପାରୁଥିବା ତ, ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି ଆଉ ସ୍ୱର୍ଗ ରାଜ୍ୟ ଏବଂ ଈଶ୍ୱରଙ୍କ ରାଜ୍ୟ ଏହା ସମାନ। ଆମମାନେ କେବେ ପାର୍ଥକ୍ୟ କରିବା ନାହିଁ, ଏହାକୁ ଅଲଗା ନେବା, ତାହାକୁ ଅଲଗା ନେବା ନାହିଁ। ମାଥ୍ୟୁ କହୁଛନ୍ତି ଯେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମମାନେ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ସ୍ୱର୍ଗ ରାଜ୍ୟ ଆସିଗଲାଣି, ସ୍ୱର୍ଗ ରାଜ୍ୟକୁ ସ୍ୱାଗତ କରିବାକୁ ପଡ଼ିବ, ଈଶ୍ୱରଙ୍କ ରାଜ୍ୟକୁ ସ୍ୱାଗତ କରିବାକୁ ପଡ଼ିବ। ଆମମାନେ ଯଦି ମନ ପରିବର୍ତ୍ତନ କରିବା ନାହିଁ, ଡୁବକ ଜହନ କହିଲା ପରେ 2000 ବର୍ଷ ପୂର୍ବେ ସେ କହିଥିଲେ, ଆଜି ବି ଯଦି ଆମମାନେ ସେହି ସ୍ୱର୍ଗ ରାଜ୍ୟକୁ ଆମେ ସ୍ୱାଗତ କରୁଥିବା, ଚାହୁଁଥିବା ଯେ ନାଇଁ, ସ୍ୱର୍ଗ ରାଜ୍ୟ କେବେ ଆସିବ, ତେବେ ଆମମାନଙ୍କ ପାଇଁ ତାହା ଦୁଃଖ, ଆମମାନଙ୍କ ପାଇଁ ତାହା ଦୁଃଖଦାୟକ ବିଷୟ। ତେଣୁ ଆମମାନେ କ'ଣ କରିବାକୁ ପଡ଼ିବ? ଆମମାନେ ବିଶ୍ୱାସ କରିବାକୁ ପଡ଼ିବ, ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ସ୍ଥାପିତ ହେଲାଣି। ସ୍ୱର୍ଗ ରାଜ୍ୟ ଆମମାନଙ୍କ ମଧ୍ୟରେ ସ୍ଥାପନ, ଏଇ ପୃଥିବୀରେ ସ୍ୱର୍ଗ ରାଜ୍ୟ ସ୍ଥାପନ ହେଇଗଲାଣି। ଏଇ ବିଶ୍ୱାସ କରି ଆମମାନେ ସ୍ୱର୍ଗ ରାଜ୍ୟକୁ ସ୍ୱାଗତ କରିବା, ଈଶ୍ୱରଙ୍କ ରାଜ୍ୟକୁ, ଈଶ୍ୱରଙ୍କ ଶାସନକୁ ସ୍ୱାଗତ କରିବା, ଈଶ୍ୱରଙ୍କ ଶାସନକୁ ମାନି ଚଳିବା, ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ତାହାଙ୍କର ଯୋଗ୍ୟ ପୁତ୍ର କନ୍ୟା ଭାବରେ ଆମମାନେ ବିବେଚିତ ହୋଇପାରିବା। ପ୍ରଭୁ ଏଇ ଛୋଟ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।